ଦୂରରୁ ଦେଖିଲି ପାଣି ଆସୁଛି, ତ ପାଣି ପାଖକୁ ଆସୁଥିବା ସ୍ଥାନକୁ ମୁଁ ପଳେଇ ଆସିଲି। ଦେଖିଲି ଯେ ସତରେ ତ ପାଣି ଆସୁଛି। ବହୁତ ସୁନ୍ଦର ଦେଖାଯାଉଥିଲା। ମୋତେ ଏମିତି ଲାଗୁଥିଲା ଏ ପାଣି ମୋତେ ଛୁଇଁବା ପାଇଁ ଆସୁଛି। ତ ନିଜକୁ ଅଟକାଇ ପାରିଲିନି, ବେଳେ ପାଣି ଭିତରକୁ ପଶିଗଲି। ମୁଁ ଧୀରେ ଧୀରେ ହିଁ ଯାଉଥାଏ। ମୋତେ ବହୁତ ଡର ବି ଲାଗୁଥାଏ। ତ ମୁଁ ପଛପଟେ ଅନଉଥାଏ ଯେ ମୁଁ କେତେ ଭିତରକୁ ଯାଇଛି। ଦେଖିଲି ଯେ ବେଶୀ ଭିତରକୁ ଯାଇନାହିଁ। ଏକୁଟିଆ ଯାଉଥାଏ ନା, ସେଥିପାଇଁ ବେଶୀ ଭୟ ଲାଗୁଥିଲା। ଦୂରରେ ଦେଖିଲି ଯେ ଲୋକମାନେ ବି ଅଛନ୍ତି। ସେମାନେ ଦୁଇ ତିନି ଜଣ ଅଛନ୍ତି, ମୁଁ ତ ଏକୁଟିଆ। ମୋତେ ବହୁତ ହିଁ ଡର ଲାଗୁଥାଏ। ତ ପାଣିର ଗତି ବି ବହୁତ ସ୍ପିଡ଼ ହିଁ ଥିଲା ମୁଁ ଭାବୁଛି, କାରଣ ଫାର୍ଷ୍ଟ ଟାଇମ୍ ଥିଲା ମୋ ସମୁଦ୍ର କୂଳକୁ ଯିବା। ଆଖି ପଡ଼ିଗଲା ଭଙ୍ଗା ଶଙ୍ଖ ଉପରେ। ଭାସି ଭାସି ଆସୁଛି। ପାଖରେ ଦେଖିଲି ଯେତେବେଳେ ଲୋକମାନେ ଯାଉଛନ୍ତି, ଆସୁଛନ୍ତି, ତ ମୋର ଆହୁରି ସାହସ ବଢ଼ିଗଲା। ମୁଁ ପୁଣି ଯିବା ଆସିବା କରିଲି। ଏହା ଥିଲା ମୋର ସମୁଦ୍ରର ଏନ୍ଜୟ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much. Radhe.